ନିକଟରେ ଏକ ସମାନ ଭିଡ଼ିଓ ଭାଇରାଲ ହେଉଛି ଯେଉଁଥିରେ ଜଣେ ମା ନିଜ ପିଲାଙ୍କୁ ସ୍କୁଟିରେ ସ୍କୁଲକୁ ନେଇଯାଉଛନ୍ତି କିନ୍ତୁ ଏହି ସମୟରେ କ୍ରୋଧିତ ପିଲା ଏପରି କାର୍ଯ୍ୟ କରନ୍ତି ଯାହା ଆପଣଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିବ ଭିଡ଼ିଓରେ ଶିଶୁର ଆଚରଣ ଦେଖି ଆପଣ ମଧ୍ୟ ନିଜ ମୁଣ୍ଡରେ ହାତ ଦେଇଦେବେ ଏହି ସମୟରେ ପିଲାଟି ସ୍କୁଲ ପୋଷାକ ପିନ୍ଧି କାନ୍ଧରେ ବ୍ୟାଗ୍ ନେଇଥିବାର ନଜର ଆସିଛନ୍ତି ତେବେ ଭିଡ଼ିଓରେ ପିଲାଟି ଖୁବ୍ ଦୁଃଖୀ ଥିବା ଦେଖାଯାଉଛି ଭିଡ଼ିଓ ଦେଖି ଅନୁମାନ କରାଯାଇପାରେ ଯେ ସେ ସ୍କୁଲ ଯିବାକୁ ଚାହୁଁନାହାନ୍ତି କିନ୍ତୁ ତାଙ୍କ ମା ତାଙ୍କୁ ବଳପୂର୍ବକ ସ୍କୁଲ ନେଉଛନ୍ତି ଭିଡ଼ିଓରେ ପିଲାଟି ସ୍କୁଟିର ପଛ ସିଟ୍ରେ ବସିଛନ୍ତି କିନ୍ତୁ ତାଙ୍କର ବସିବାର ଢଙ୍ଗ ଏଭଳି ଆଶ୍ଚର୍ଯ୍ୟଜନକ ଯେ ଆପଣ ଦେଖି ମଧ୍ୟ ଭୟଭୀତ ହୋଇଯିବେ ଭିଡ଼ିଓରେ ଦେଖିବାକୁ ମିଳେ ଯେ ସ୍କୁଟିର ପଛ ସିଟ୍ରେ ପିଲାଟି ଚକା ମାଡ଼ି ବସିଛି ତେବେ ଯଦି ସେ ନିଜର ସନ୍ତୁଳନ ଟିକେ ବି ଖରାପ କରନ୍ତି ତେବେ ସେ ଏକ ବଡ଼ ଦୁର୍ଘଟଣାର ଶିକାର ମଧ୍ୟ ହୋଇପାରନ୍ତି ଏହି ଭିଡ଼ିଓ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ ସେୟାର ହୋଇଛି।